ଚାଲିଛି ଷୋଡ଼ଶ ଦିନାତ୍ମକ ପୂଜା। ଗତକାଲି ଶ୍ରୀନଗରରେ ବ୍ରାହ୍ମଣ ବରଣ ନୀତି ସରିବା ସହ ଶ୍ରୀକ୍ଷେତ୍ରରେ ଥିବା ସବୁ ପୀଠଗୁଡ଼ିକରେ ଆରମ୍ଭ ହୋଇଯାଇଛି ଚଣ୍ଡିପାଠ। ଶ୍ରୀନଗରର ଆରାଧ୍ୟ ଦେବୀ ମା ଶ୍ୟାମାକାଳୀଙ୍କ ପାଖରେ ସକାଳେ ଚଣ୍ଡିପାଠ କରାଯାଉଥିବା ବେଳେ ସନ୍ଧ୍ୟାରେ ହେଉଛି ଶଙ୍ଖୁଡ଼ି ଭୋଗ। ଶ୍ରୀକ୍ଷେତ୍ରରେ ମା ଶ୍ୟାମାକାଳୀଙ୍କ ପୀଠରେ ଷୋଡ଼ଶ ଦିନାତ୍ମକ ପୂଜା। ଶ୍ରୀନଗରର ଆରାଧ୍ୟ ଦେବୀ ମା ଶ୍ୟାମାକାଳୀ ଗଜପତିଙ୍କ ପୁରୁଣା ନଅରରେ ବିରାଜିତ ମାଙ୍କ ସ୍ୱତନ୍ତ୍ର ପୂଜା ଚାଲିଛି। ସକାଳୁ ଚାଲିଛି ଚଣ୍ଡିପାଠ, ସନ୍ଧ୍ୟାରେ ଶଙ୍ଖୁଡ଼ି ଭୋଗ। ସପ୍ତମୀ ତିଥିରୁ ଆରମ୍ଭ ହେବ ମାଙ୍କର ବେଶ। ସେଥିପାଇଁ ଅଷ୍ଟଶମ୍ଭୁ ମନ୍ଦିରରେ ରଖାଯାଇଥିବା ଜୟଦୁର୍ଗାଙ୍କ ପ୍ରତିମା ମା ଶ୍ୟାମାକାଳୀଙ୍କ ପାଖରେ ବିଜେ କରିବା ପରେ କରାଯାଏ ବେଶ। ସପ୍ତମୀରେ ହରଚଣ୍ଡୀ, ଅଷ୍ଟମୀରେ ମହିଷ ମର୍ଦ୍ଦିନୀ, ନବମୀରେ ତାରକାସୁର ବଧ ଏବଂ ଦଶମୀରେ ଶାନ୍ତିବେଶ କରାଯାଇଥାଏ। ଶ୍ରୀମନ୍ଦିରରେ ମା ବିମଳାଙ୍କ ପୀଠରେ କରାଯାଉଛି ମହାପୂଜା। ସବୁଦିନ ଆମର ଏଠି ଯେଉଁ ପ୍ରକାର ନୀତି ସବୁ ହୁଏ, କିନ୍ତୁ ଷୋଳ ପୂଜା ଦିନ ଅଷ୍ଟଶମ୍ଭୁ ପାଖରେ ଦୁର୍ଗା ଅଛନ୍ତି, ଜୟ ଦୁର୍ଗା, ସିଏ ଏଠିକି ଆସିକି ବିଜେ ହୁଅନ୍ତି। ଆଉ ଏଠି ସବୁଦିନ ୟା ଦେହରେ ଷୋଳ ଦିନ ଯାକ ଚଣ୍ଡିପାଠ ହୁଏ, ଆଉ ରାତିଓଳି ଶଙ୍ଖୁଡ଼ି ଭୋଗର ବ୍ୟବସ୍ଥା ଅଛି। କିନ୍ତୁ ସପ୍ତମୀ, ଅଷ୍ଟମୀ, ନବମୀ ଏଇ ତିନି ଦିନ ଯାକ ମା ଭେଷ ହୁଅନ୍ତି। ପ୍ରଥମ ଦିନ ହରଚଣ୍ଡୀ ଭେଷ ହୁଅନ୍ତି, ଅଷ୍ଟମୀ ଦିନ ମହିଷାସୁର ଭେଷ ହୁଅନ୍ତି, ନବମୀ ଦିନ ତାଡ଼କା ଭେଷ ହୁଅନ୍ତି, ଏବଂ ଦଶହରା ଦିନ ଶାନ୍ତି ଭେଷ ହୋଇ ଜଗତର କଲ୍ୟାଣ ପାଇଁ ମା ଇ କରନ୍ତି। ରବିବାର ଶ୍ରୀନଗରରେ ବ୍ରାହ୍ମଣ ବରଣ ପରେ ଶ୍ୟାମାକାଳୀ ପୀଠରେ ଆରମ୍ଭ ହୋଇଥିଲା ପୂଜାର୍ଚ୍ଚନା। ସେପଟେ ଶ୍ରୀମନ୍ଦିର ଭିତରେ ବିମଳାଙ୍କର ମଧ୍ୟ ସ୍ୱତନ୍ତ୍ର ପୂଜା ଆରମ୍ଭ ହୋଇଛି। ଏଥିସହିତ ସହର ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରେ ପୂଜା ପାଉଥିବା ଭୁବନେଶ୍ୱରୀ, ବାଟମଙ୍ଗଳା, ଉତ୍ତରାୟଣୀ, ଦକ୍ଷିଣକାଳୀ, ଆଲମଚଣ୍ଡୀ ଓ ପଞ୍ଚମୁଖୀ ଠାକୁରାଣୀଙ୍କର ଷୋଳ ପୂଜା ଆରମ୍ଭ ହୋଇଛି। ସବୁଠି ଦୁର୍ଗାଙ୍କ ସହ ମହାଦେବଙ୍କର ଉପାସନା ହେଉଥିବା ବେଳେ ଶ୍ରୀକ୍ଷେତ୍ରରେ ମାଧବଙ୍କ ସହ ଦୁର୍ଗାଙ୍କର ଉପାସନା କରାଯାଏ। ପ୍ରଥମ ଆଠ ଦିନ ଶ୍ରୀମନ୍ଦିରରେ ପୂଜା କରାଯାଏ। ଶେଷ ଆଠ ଦିନ ଦୋଳମଣ୍ଡପ ସାହି ନାରାୟଣ ମନ୍ଦିରକୁ ବିଜେ କରନ୍ତି ଦୁର୍ଗା ମାଧବ, ଯାହାକୁ ଗୁପ୍ତଗୁଣ୍ଡିଚା ବୋଲି କୁହାଯାଏ। ମାଆଙ୍କର ବାର ମାସେ ତେର ପର୍ବ ଅଛି, ଜନନ ତାଙ୍କର ବିଭିନ୍ନ ପ୍ରକାର ବେଶ ବି ଅଛି, ଆଉ ଭକ୍ତିଭାବ ବହୁତ। ମାଆଙ୍କ ପାଖରେ ଭକ୍ତିରେ ଯଦି ଡାକିବ ମାଆ ନିଶ୍ଚୟ ଶୁଣେ। ଏଠିକା ବାସିନ୍ଦା ସମସ୍ତେ ଏଇ ଷୋଳ ପୂଜାରେ ଆସିକି ମାଆଙ୍କୁ ଭକ୍ତିରେ ଯିଏ ଯାହା ମାଗନ୍ତି ମାଆ ଦିଏ। ଷୋଳ ପୂଜା ଏଠି ହୁଏ, ମାଆଙ୍କର ବସନ୍ତି, ଷୋଳ ପୂଜାରେ ବସନ୍ତି, ଆଉ ସବୁଦିନ ଭେଷ ହୁଅନ୍ତି, ଆଳତି ହେରିକା ସବୁ ଜଗନ୍ନାଥଙ୍କର ଯେମିତି ହୁଏ, ବିମଳାଙ୍କର ସବୁ ଏଠି ବି ସେମିତି ହୁଏ ସବୁ। ସପ୍ତମୀ ଠାରୁ ଦଶମୀ ପର୍ଯ୍ୟନ୍ତ ସାତ ସାହିରେ ଗୋଷାଣୀ ପୂଜାର ପରମ୍ପରା ଦେଖିବାକୁ ମିଳିଥାଏ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।